विदेश रे ओडिया श्रमिकंकु निर्यातना घटनारे बाहरीन श्रम मंत्री देले प्रतिश्रुति। श्रम मंत्री अहमद अल हाइकी आश्वासना देछंती जे जेउ माने काम करबाकु चाहुनांती से माने चुक्तिनामा अनुजाई विज्ञप्ति परे भारतीय दूतावास रे अनुरोध दाखल करि पारिबे सेमानंकु घर को पठाजिबो। बाहरीन डेपुटी श्रम मंत्री अहमद अल हाइकिंक सह बाहरीन ओडिया समाज सभापति डॉक्टर अरुण पुरहराज प्रवासी श्रमिकंक समस्या संपर्क रे आलोचना करिछंती एवं शीघ्र एही समस्यार समाधान तथा ओडिया लोकंक सुरक्षा पई विस्तृत भाबरे आलोचना करथिबा जणाइछंती। ମୁଁ ଜଣେ ଓଡ଼ିଆ ଭାଇ ମୋତେ ବୁଧବାର ଦିନ ଏଇ ବାବ ଲେବର କ୍ୟାମ୍ପ ବାବକୋ ବିଷୟରେ ଅବଗତ କରାଇଥିଲେ, ଯାହାଫଳରେ ମୁଁ ଇଣ୍ଡିଆନ ଏମ୍ବାସି, ଆମ ମିନିଷ୍ଟ୍ରି ଅଫ୍ ଲେବର ଏବଂ କମ୍ପାନୀ ସହିତ ଏହି ମ୍ୟାଟରକୁ ଟେକ୍ଅପ୍ କରିଛି ଏବଂ ମୋର ହାତ ଯୋଡ଼ି ଅନୁରୋଧ ମୋ ଓଡ଼ିଆ ଭାଇମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ କୌଣସି ମୁଭ୍ରେ ନ ମିଶିବା ପାଇଁ, କାରଣ 5000 ୱାର୍କର ଅଛନ୍ତି, ସେଥିରେ କୌଣସି ପ୍ରକାର ବି ଅସୁବିଧା ହୋଇପାରେ। ଆଉ ମୁଁ ଆପଣମାନଙ୍କୁ ଏସ୍ୟୋର କରୁଛି ଯେ ଏ ମ୍ୟାଟରଟା ବହୁତ ଶୀଘ୍ର ସଲ୍ଭ ହୋଇଯିବ। ଆଉ ଆମ ଯେଉଁ ଓଡ଼ିଆ ଭାଇମାନେ ନିଜ ଭିଟାମାଟିକୁ ଫେରିଯିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ବି ମୁଁ ମିନିଷ୍ଟ୍ରି ଅଫ୍ ଲେବର ସହିତ ଅଲରେଡି କଥା ହୋଇସାରିଛି। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ବହୁତ ଶୀଘ୍ର ସେ ବ୍ୟବସ୍ଥା କରିଦିଆଯିବ ଯେଉଁମାନଙ୍କ ତାଙ୍କ ସେଟେଲମେଣ୍ଟ ଆଉ ତାଙ୍କୁ ପଠାଇଦେବା ପାଇଁ। ଆଉ ଯେଉଁମାନେ ରହିବାକୁ ଚାହୁଁଛନ୍ତି ତାଙ୍କ ୱାର୍କିଂ କଣ୍ଡିସନରେ ଯଦି କୌଣସି ଅସୁବିଧା ଅଛି ସେଟାକୁ ସେମାନେ ରିଜଲ୍ଭ କରିବେ।